ସରିଗଲା ଭାଲୁକୁଣି ଚାଲିଗଲା ସୁଖ କିଏ ଆଉ ବୁଝିବ ସୁନ୍ଦରୀ ଝିଅମାନଙ୍କର ଦୁଃଖ। ପୁଣି ଥରେ ମାଡ଼ି ଆସିଛି ଝିଅ ପିଲାମାନଙ୍କର ସୁଖର ଲହରୀ ନଈ ବଡ଼ି ବାଦାମ ବାଡ଼ି ଘଡ଼ଘଡ଼ି ନ୍ୟୁଜ୍ ଉପରୁ ପଡ଼ିଲାଣି ସିଆଡ଼କୁ ଯିବା। ତ ମୁଁ ଏବେ ଯାହା ବିଷୟରେ କହିବାକୁ ଯାଉଛି ସିଏ ଆଉ କେହି ନୁହେଁ ବର୍ଷକୁ ଥରେ ଏକମାତ୍ର ଦୁଇଥର ମଧ୍ୟ ବି ନୁହେଁ ଝିଅ ପିଲାମାନଙ୍କର ଅତି ପାଖର ନିଜର କୁମାର ପୂର୍ଣ୍ଣିମା। ଆପଣମାନେ ଜାଣିଛନ୍ତି ଝିଅ ପିଲାମାନେ କୁମାର ପୂର୍ଣ୍ଣିମା କ'ଣ ପାଇଁ କରନ୍ତି? ମୁଁ ଜାଣିଛି। ତୁ ଜାଣିଛୁ କ'ଣ ପାଇଁ କହିଲୁ ଦେଖିଆ କହ। କାହିଁକି ନା ମୋରି ଭଳିଆ ଯୋଗ୍ୟର ପତି ପାଇବା ପାଇଁ। ପତି ସପଲ ପତି ବାଁରେ ପତି ମିନାରୀ ପତି ଏଇ ପତି ହେଇତେ ଚଳିଥାନ୍ତା। ତୁ ତ କାଜୁ ପଟା ଗୁଣ୍ଡି ଭଳିଆ ଦେଖାଉଛୁ। ଆରେ ଭାଇ ସେପତି ନୁହେଁ ବର ସ୍ୱାମୀ। ଏମିତିରେ ବି ସବୁ ସଂକ୍ରାନ୍ତିରେ ମନ୍ଦିର ପାଖରେ ବସୁଛୁ ଅଲଗା ଦିନେ ଗାଁ ଛକରେ ବସୁଛୁ। କାହିଁ ଆମ କଥା ଟିକେ ଭାବିବାର ନାହିଁ କି ଆମକୁ ପାଖକୁ ଟିକେ ଆସିବାର ନାହିଁ କି ଆମ କଥା ଆମକୁ ଟିକେ ଅନେଇବାର ନାହିଁ। ତ ଯେମିତି କୁମାର ପୂର୍ଣ୍ଣିମା ଆସିବ ଆମ କଥା ମନେ ପଡ଼ିବ। ଆମେ ତମର କିଏ ଆମେ ତମର କିଏ କୁହ? ତମକୁ ଏ ପ୍ରଶ୍ନ ଦେବାକୁ ପଡ଼ିବ। କୁହ ଆମେ କିଏ କୁହ ଚାଲ। କିଏ କହିଲା ସିଏ? ହଁ ଆଜ୍ଞା ଏମାନଙ୍କୁ ଏମିତି ବର ଦରକାର ଯାହା ପାଖରେ ଥିବ ରାଜଧାନୀରେ ବଙ୍ଗଳା ଆଉ ସେ କେବେ ହଉନଥିବ ଲଙ୍ଗଳା ଆଉ ଏମାନଙ୍କୁ ବୁଲିବା ପାଇଁ ଥିବ ଖଣ୍ଡେ ଗାଡ଼ିରେ ଗାଡ଼ି ଆଉ ତା ପାଖରେ ଥିବ ଘଡ଼ି। ଆରେ ସେ ଘଡ଼ି ନୁହେଁ ଏ ଘଡ଼ି। ଇଏ ତ ଗଲା ବରର ପଛ। ଚାଲନ୍ତୁ ଯିବା ବରର ଆଉ କେମିତି ଜାଣିଛନ୍ତି? ଯିଏ ନାଉଥିବ ସାର୍ଟ ଉପରେ ଖଣ୍ଡେ କୋଟ୍ ଆଉ ପକେଟରେ ଥିବ ତାର ମୋଟା ନୋଟ୍। ପୁଣି ଯିଏ ହେଇନଥିବ ଆଗ ଚନ୍ଦା ତାର କିଛି ନଥିବ ବାର ଧନ୍ଦା। ଝିଅ ପିଲାମାନେ ଏମିତିଆ ବର ଖୋଜନ୍ତି। ତାଙ୍କୁ ମିଳେ କେମିତିଆ ଦେଖନ୍ତୁ। କେଉଁଠି ଝିଅ 20 ତ ପୁଅକୁ 40। ଝିଅ ପୁଟି କାନ୍ଥ ଭଳିଆ ଦେଖା ହେଲାଣି ତ ପୁଅ କୋଇଲା ଖଣି। ଏମିତିକା ଝିଅ ସବୁ ମିଳୁଛି ଆଉ। ହେଲେ ଆମକୁ ସେ ପୁଟି କାନ୍ଥ ଟିକେ ଦିଅ ତା ବି ନାହିଁ। ଯାହା ହଉ ଝିଅ ପିଲାମାନେ କୁମାର ପୂର୍ଣ୍ଣିମା ଅବସରକୁ ମନ ଧ୍ୟାନ ଦେଇ କରନ୍ତି। ହେଲେ ଭଗବାନଙ୍କ ଦ୍ୱାରା ବାଇ ମିଷ୍ଟେକ୍ ଯୋଗୁଁ ତାଙ୍କ ସହିତ ଏମିତି ଦୁର୍ଘଟଣା ଘଟେ। କିଛି ଅସୁବିଧା ନାହିଁ କି କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ଅଛି ଆଗକୁ ଦେଖିବା। ବଟ୍ ଭିଡ଼ିଓଟାକୁ ଲାଇକ୍ କର। ଧନ୍ୟବାଦ।